ମଧ୍ୟପ୍ରଦେଶର ଦମୋହରେ ନକଲି ମାୱା ବା ଖୁଆ ଖାଇ 200 ଲୋକ ଅସୁସ୍ଥ ହୋଇଯାଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶରତ ପୂର୍ଣ୍ଣିମା ଅବସରରେ ଲୋକମାନେ ମିଠା ଦୋକାନରୁ ମିଠା ଆଣି ଖୁଆ ଲଡୁ ଆଣି ଖାଇଥିଲେ। ଏହାକୁ ଖାଇବା ପରେ ଲୋକେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ପୁଲିସ୍ ଘଟଣାର ତଦନ୍ତ ଆରମ୍ଭ କରିଛି। काफी सारे मरीजों को एडमिट किया और लगभग सभी ने यही बताया कि लड्डू खाए हैं, थोड़ा ही खाया, कुछ नहीं बोलते, ज़्यादा खाए। तो लगभग लगभग सबका कारण यही लड्डू पे ही आ रहा है। तो उसके कारण आज काफी मरीज उल्टी दस्त के हमने भर्ती किए। ନିଜ ଜନ୍ମଦିନକୁ ସମସ୍ତେ ସ୍ମରଣୀୟ କରିବାକୁ ଚାହାନ୍ତି। ଏଥିପାଇଁ ଜନ୍ମଦିନ ଉତ୍ସବ ଧୁମ୍ଧାମ୍ରେ ବି ପାଳନ କରାଯାଏ। କିଏ କେଉଁଭଳି ଭାବରେ ଜନ୍ମଦିନ ପାଳନ କରିଥାଏ, ସେହିପରି ଉତ୍ତରପ୍ରଦେଶର ଅମରୋହାରେ ବିଜେପି ସାଂସଦ କନ୍ୱର୍ ସିଂ ତନ୍ୱର ପାଳନ କରିଛନ୍ତି ରାଜକୀୟ ଜନ୍ମଦିନ। ନିଜ ଜନ୍ମଦିନରେ 2 ଲକ୍ଷ ଲୋକଙ୍କୁ ସେ ଭୋଜି ପ୍ରଦାନ କରିଛନ୍ତି। ଏହି ରାତ୍ରି ଭୋଜନ ପାଇଁ କରାଯାଇଥିଲା ବିଶେଷ ବନ୍ଦୋବସ୍ତ। ଉତ୍ତରପ୍ରଦେଶ ଆମ୍ବେଦକର ନଗର ସ୍ଥିତ ତାଣ୍ଡା ସହରରେ ଏକ ହୃଦୟ ବିଦାରକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ଜଣେ ମା ତା'ର ଛୋଟ ପୁଅକୁ ଅତି ନିର୍ମମ ଭାବରେ ମାରିବାର ଦୃଶ୍ୟ ରହିଛି। ମାରିବାର କାରଣ ହେଉଛି କୁନି ପୁଅଟି ଭିକ ମାଗି ଯଥେଷ୍ଟ ଟଙ୍କା ଆଣିପାରିନଥିଲା। ପୀଡ଼ିତ ପୁଅ ଏବଂ ତା'ର ଭଉଣୀର କହିବା କଥା ହେଲା ସେମାନଙ୍କର ବାପା ମା ସେମାନଙ୍କୁ ଭିକ ମାଗିବାକୁ ବାଧ୍ୟ କରନ୍ତି। ଭିକରେ ଯଥେଷ୍ଟ ଟଙ୍କା ନ ଆଣିପାରିଲେ ନିର୍ମମ ଭାବରେ ବାଡ଼ାନ୍ତି। ଭିକ ଟଙ୍କାରେ ଉଭୟ ବାପା ମା ମଦ ପିଇ ଉଡ଼େଇ ଦେଉଥିବା ପିଲାମାନେ ଅଭିଯୋଗ କରିଛନ୍ତି। पहले पापा मारता था, उसके बाद मारना छोड़ दिया था पापा ने। हाँ, भीख मांगते थे। हाँ, पहले मांगते थे भीख हम लोग। तो क्या शाम को भीख मांग किसको लाके देते थे तुम लोग? मम्मी को देते थे। क्या पैसा? ଗୁଜରାଟର ପ୍ରସିଦ୍ଧ ହୀରା ବ୍ୟବସାୟୀ ସାବଜୀ ଢୋଲକିଆ ସବୁଥର ଭଳି ଏଥର ମଧ୍ୟ ଦୀପାବଳିରେ ନିଜର କର୍ମଚାରୀଙ୍କୁ ବମ୍ପର ଗିଫ୍ଟ ପ୍ରଦାନ କରିବା ପାଇଁ ପ୍ରସ୍ତୁତ। ସାବଜୀ ଏଥର ନିଜର କମ୍ପାନୀର 600 କର୍ମଚାରୀଙ୍କୁ ଉପହାର ଭାବରେ କାର୍ ପ୍ରଦାନ କରିବେ। ଏଥିପାଇଁ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ସାବଜୀ ଢୋଲକିଆ କମ୍ପାନୀର 3 ଜଣ ମ୍ୟାନେଜରଙ୍କୁ ମର୍ସିଡିଜ୍ ଉପହାରରେ ଦେଇଥିଲେ। ସାବଜୀ ପ୍ରତିବର୍ଷ ଭଳି ଭାବରେ ନିଜର କର୍ମଚାରୀଙ୍କୁ ଘର କାର୍ ଭଳି ଦାମୀ ଉପହାର ଦେଇଥାନ୍ତି। काम करने से आदमी खुश होता है, काम करके आदमी खुश होता है। वो तभी हो सकता है कि उसको पहले तो किस चीज की खुशी मिलती है। तो कोई भी आदमी को गाड़ी से खुशी जो मिलती है वो कोई चीज में नहीं मिलती है। इससे दुगुना पैसा दे दो तो इतना खुश नहीं होगा, सरप्राइज गाड़ी मिलेगी, क्योंकि ये सबका एक सपना होता है कि गाड़ी। तो हम लोग 5 साल से करते, इसमें से मोटिवेशन होके वो काम में भी जी बढ़ाता है, अपनी स्किल भी बढ़ाता है।